କପିଳାସରେ 1352 ପାହାଚ ଚଢି ପ୍ରଭୁଙ୍କୁ ଦର୍ଶନ କରିବାଠୁ ବି ଅଧିକ ସଂଘର୍ଷ ଥିଲା। 1352 ପାହାଚ ଚଢିବା ବ୍ୟତୀତ ପୁଣି ପର୍ବତ ଶିଖରରେ ଥିବା ସୀତା ଏନ୍ତୁଡିଶାଳ ଆଉ ଦେବସଭା ପର୍ଯ୍ୟନ୍ତ ପହଞ୍ଚିବାର, ସେଇଟା ପୁଣି ଜଙ୍ଗଲ ରାସ୍ତା ଦେଇ ଖାଲି ପାଦରେ। ଯାଜପୁର ଶନି ମନ୍ଦିରରୁ ଆମେ ବାହାରି ଗଲୁ କପିଳାସ। ଏତେ ସୁନ୍ଦର ପାହାଡ ଉପରେ ସନରାଇଜ ଆଉ ଜଙ୍ଗଲ ଦେଖି ଜାଣିଲି ଭାଇ ଜୀବନରେ ଖୁସିରେ ରହିବା ପାଇଁ ହେଲେ ଟ୍ରାଭେଲ କରିବା ନିହାତି ଜରୁରୀ। ଆମେ ସବୁ ଏତେ ମଜା କରି ପହଞ୍ଚି ଗଲୁ କପିଳାସ ପାର୍କିଂ ରେ। ବହୁତ ଲୋକ କହିଲେ ଆମେ ପାହାଚ ଚଢି ଯାଇପାରିବୁନି ତ ସେଥିପାଇଁ ସେ ଗାଡିରେ ଯିବେ, କିନ୍ତୁ ମୁଁ ସେ କଥାରେ ମୁଣ୍ଡ ନ ପୁରେଇ ଆମ ଗ୍ୟାଙ୍ଗ ସହିତ ଚାଲିଲୁ ପାହାଚ ଚଢି ଯିବା ପାଇଁ। ମୁଁ ତ ଏତେ ଖୁସି ଥିଲି ଯେ ପୁରା ଟ୍ରିପ କୁ ଏନ୍ଜୟ କରି ଯାଉଥାଏ। ପହଞ୍ଚି ଗଲୁ ପାହାଚ ପାଖରେ। ହର ହର ମହାଦେବ କହି ଆମ ଯାତ୍ରା ଆରମ୍ଭ କରିଦେଲୁ। କିଛିଟା ପାହାଚ ଚଢି ସମସ୍ତଙ୍କ ହାଲତ ଖରାପ ହେଇଯାଇଥିଲା, କିନ୍ତୁ ଆମେ କହିଲୁ ଯେତେ କଷ୍ଟ ହଉ ଯିବୁ। କିନ୍ତୁ ମୋ ବୋଉ ଆଉ ଭାଉଜ ରହି ରହି ଆସୁଥିଲେ। 500 ପାହାଚ ପରେ ଆମ ଗ୍ୟାଙ୍ଗର ବି ଏନର୍ଜି କମିଗଲା, କିନ୍ତୁ ଏତେ ଛୋଟ ଆଉ ସୁନ୍ଦର ଝରଣା ଦେଖି ଏନର୍ଜି ପୁଣି ପଳେଇ ଆସିଲା। ବାଟ ସାରା ଏତେ ମନ୍ଦିର ଦର୍ଶନ କରି ଶାନ୍ତି ଲାଗୁଥିଲା ତ ମୁଁ ଜଲ୍ଦି ଜଲ୍ଦି ଆଗକୁ ପଳେଇ ଥକିକି ବସି ପଡିଲି, ସେମାନଙ୍କୁ ଅପେକ୍ଷା କଲି। ଏତେ ମଜା କରି ଯାଉ ଯାଉ ମୋ ଭଉଣୀ ପରି ଦେଖାଯାଉଥିବା ପ୍ରାଣୀକୁ ଦେଖିଲି। ଏ ପାଣି ଉପର କୋଉଠୁ ଆସୁଛି? ଏ ପାଣି ଆପଣ ମାନେ ପିଇ ପାରିବେ। ଏତେ ସଂଘର୍ଷ ପରେ ଅଧା ରାସ୍ତା ପୁରା ହେଇଗଲା। ପୁଣି ଉପରେ ଦେଖିଲୁ ଭାଇ ଜଣେ ଏକା ଆସିଥିଲେ ବୁଲିବା ପାଇଁ। ଜୀବନରେ ଯଦି କେହି ସାଥିରେ ରହୁନାହାନ୍ତି ତ ଏକା ହିଁ ଖୁସିରେ ରହିବା ଦରକାର। ପୁଣି ଚଢି ଚଢି ମୋର ବିଶ୍ୱାସ ହଉନଥିଲା ମୋ ବୋଉ ଏତେ ବାଟ ଯାଇ ପଳେଇ ଆସିଲା, କିନ୍ତୁ ଇଏ ମାଙ୍କଡ ପରି ଚଢୁଛି। ଭାଇ ପାହାଡ ଚଢିଲା ବେଳେ ପାଣି ସାଥିରେ ଆଣି ଆସିଥିବ, ନହେଲେ ପାହାଡରେ ପାଣି ମିଳିବନି। ଏଠି ଆମ ସହିତ ଅଲଗା ଲୋକ ବି ଭେଟ ହେଲେ ଯିଏ ଆମ ପରି ସଂଘର୍ଷ କରି ଆସିଛନ୍ତି। ବାବାଙ୍କ ମନ୍ଦିର ବାସ ଆଉ କିଛି ଦୂର ରହିଲା। ଓମ୍ ନମ ଶିବାୟ କହି ପହଞ୍ଚି ଗଲୁ ପ୍ରଭୁଙ୍କ ପାଖରେ। ଭିତରୁ ଏତେ ଖୁସି ଲାଗୁଥିଲା ଯେ କହିବା ପାଇଁ ଶବ୍ଦ କମ ପଡିବ। ପ୍ରଭୁଙ୍କୁ ଦର୍ଶନ କରି ଆସିଲା ବେଳକୁ ଦେଖିଲି ୟାକୁ ପାତି ମାଙ୍କଡ ଗୋଡଉଛି, ତ ଇଏ ମୋ ପାଖକୁ ପଳେଇ ଆସିଲା। କିନ୍ତୁ ସେ ଜାଣିନି ତାଠୁ ଅଧିକା ମତେ ଡର ଲାଗେ। ଏତେ କଷ୍ଟ କରି ଏଠି ତ ପହଞ୍ଚି ଗଲୁ, କିନ୍ତୁ ଅସଲି ସଂଘର୍ଷ ଏବେ କରିବା ପାଇଁ ପଡିବ, ଯୋଉଟା ମୋ ଲାଇଫର ସବୁଠୁ କଷ୍ଟ ଆଉ ବେଷ୍ଟ ଟ୍ରାକିଂ ହେବାକୁ ଯାଉଥିଲା। ଆମେ ଚାଲିଲୁ ସୀତା ଏନ୍ତୁଡିଶାଳ ଆଉ ଦେବସଭାକୁ, ଯିଏ ପାହାଡର ଶିଖରରେ ଅବସ୍ଥିତ। ଜଙ୍ଗଲ ଦେଇ ପାହାଡ ଚଢିଲୁ, କିନ୍ତୁ ବିନା ଚପଲରେ ଗୋଡରେ ଗୋଡି ଆଉ କେତେ କଣ ଫୁଟି ଯାଉଥାଏ। ତଥାପି ଆମେ ସେ କଷ୍ଟକୁ ଖାତିର ନକରି ଆଗକୁ ବଢିଲୁ। ଯେତେ ଆଗକୁ ଯାଉଥାଉ ସେତେ ବାଟ ଅଧିକା ଜଣା ପଡୁଥାଏ, କିନ୍ତୁ ଆମେ ଏତେ ସହଜରେ ହାର ମାନିବା ପିଲା ନୁହଁ। ଏତେ ଚାଲି ଚାଲି ପହଞ୍ଚିଲୁ ବନ ଦୁର୍ଗାଙ୍କ ପାଖରେ। ସେଠୁ ପୁଣି ସୀତା ଏନ୍ତୁଡିଶାଳ। ମୋବାଇଲ ଭିତରକୁ ନ ନେଇ ଆଉ ଟିକେ ଉପରକୁ ଆସି ଦେଖିଲୁ ରାସ୍ତା ସାରା ଖାଲି ପଥର ଉପରେ ପଥର ଖଞ୍ଜା ହେଇଛି। ତାର କାରଣ ନ ଜାଣି ଦେଖିଲୁ ଏତେ ସୁନ୍ଦର ଭିଉ। ସେଠି ଟିକେ ଅପେକ୍ଷା କରି ପୁଣି ଚାଲିଲୁ ଦେବସଭା ପାଖକୁ। ଏତେ ଖରାରେ ବିନା ପାଣି ବିନା ଚପଲରେ ପହଞ୍ଚି ଗଲୁ ଦେବସଭା ପାଖରେ। ଭାଇ ବହୁତ କମ ଲୋକ ଅଛନ୍ତି ଯିଏ 1352 ପାହାଚ ଚଢି କପିଳାସ ଆଉ ପୁଣି ସେଠୁ ଦେବସଭା ଯାଇ ପହଞ୍ଚିଥିବେ। ଆମେ ହେଲୁ ତାଙ୍କ ଭିତରୁ ଜଣେ। ଭାଇ ମୁଁ ତ କହିବି ଯେତେବେଳେ ବି ବୁଲିବା ପାଇଁ ମୌକା ମିଳୁଛି ବୁଲି ଦିଅ, ଆଉ ଲାଇଫରେ ଖୁସିରେ ରୁହ, କାରଣ ଏ ସମୟ ଆଉ ଆସିବନି। ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହବ ପୁଣି ଗୋଟେ ବ୍ଲଗରେ। ବାଏ ବାଏ।